କଥାରେ ଅଛି ଫ୍ରେଣ୍ଡସ୍ ଯେ ମୁହଁକୁ ଚିକଣ ଦେଖିବାକୁ ହେଲେ ନା ଆଇନାକୁ ପୋଛିତେ ପଡ଼ିବ ନା ମୁହଁକୁ ପୋଛିତେ ପଡ଼ିବ। ଫ୍ରେଣ୍ଡସ୍, ଖାଲି ଏତିକି ପୋଛିତେ ପଡ଼ିବ, ଏ ଯେଉଁ ମୁହଁ ଭିତରେ ଯେଉଁ ଆଖି ଅଛି, ଆଖିର ଲୁହଟାକୁ ଆପଣଙ୍କୁ ପୋଛିତେ ପଡ଼ିବ। ଯେ ଦୁନିଆରେ ଯଦି ଆମେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ଯଦି ଦୁନିଆକୁ ସୁନ୍ଦର ଦେଖିବା ପାଇଁ ଚାହୁଁଛନ୍ତି, ସବୁବେଳେ ଆମକୁ କ'ଣ କରତେ ପଡ଼ିବ? ଏଇ ଯେଉଁ ଆଖିର ଲୁହଟାକୁ ସମସ୍ତେ ଦୁନିଆରେ ଯେତେବେଳେ ଆମେ ପୋଛିଦେବା, ତାହେଲେ ଆମେ ଜାଣିବା ଯେ ଦୁନିଆ ହେଉଛି ଆମର ସୁଖ ସମୃଦ୍ଧ ହେଇଗଲା। ଫ୍ରେଣ୍ଡସ୍, ଆଜି ବହୁତ ବହୁତ thank you ଆପଣଙ୍କୁ ଜଣାଇବି। ସବୁ ହୃଦୟର ସହିତ ଆପଣଙ୍କୁ ବହୁତ thank you ଜଣାଇବି। ଏତେ ସାରା କଲ୍, ଏତେ ସାରା ମେସେଜ୍, ଏତେ ସାରା ଭଲ ପାଇବା ଆଜି ମୋତେ ଏତେ ପ୍ରେରଣା ଦେଉଛି ଯେ ଆପଣମାନଙ୍କ ପାଇଁ ଆହୁରି ଅଧିକରୁ ଅଧିକ ଆପଣଙ୍କ ପାଇଁ ପରିଶ୍ରମ କରିବି, କିଛି ନା କିଛି ଆପଣଙ୍କ ପାଇଁ ନୂଆ ଆଚିଭମେଣ୍ଟ ଆଣିବି, ଆପଣମାନଙ୍କ ପାଇଁ ଏମିତି କିଛି କରିବି ଯାହାଫଳରେ ଆପଣମାନେ ଆପଣମାନଙ୍କ ପାଇଁ ସବୁବେଳେ ହେଲ୍ପରେ ଲାଗିପାରିବ। ଯାହା ହଉ, ବହୁତ ଦିନ ପରେ ଆଜି ଗୋଟେ ସୁନ୍ଦର ମିଠା ଗପ କହିବା ପାଇଁ ଆପଣଙ୍କ ପାଇଁ ଇଚ୍ଛା ହେଉଛି ଯେ ଥରେ କ'ଣ ହେଇଥିଲା, ଗୋଟେ ଗାଁରେ ଗୋଟେ ଚାଷୀ ଥିଲା, ଗୋଟେ ଗରିବ ଚାଷୀ ଥିଲା। ସେ ଚାଷୀ କ'ଣ କରୁଥିଲା, ତା ଜୀବନରେ ଏତେ ବଡ଼ ସମସ୍ୟା, ଏତେ ସମସ୍ୟା ଆସୁଥିଲା, ତ ସେ ଜୀବନରେ ସବୁବେଳେ ସେ ଚାହୁଁଥିଲା ମୋ ଜୀବନକୁ ମୁଁ କେମିତି ହାରିଦେବି, ମୁଁ ଆଉ ବଞ୍ଚିବିନି, ଆଜି ମୋ ଜୀବନର ଲାଷ୍ଟ ଡେଜ୍। ପ୍ରତିଦିନ ଏମିତି ଭାବୁଥିଲା, ଏମିତି ପ୍ରୋବ୍ଲେମ୍ ଆସୁଥିଲା। ବେଳେବେଳେ ଭାବୁଥିଲା ଯେ କାହିଁକି ବାହା ହେଲି, ବାହା ହେଇକି ବହୁତ ବଡ଼ ସମସ୍ୟା ଗୋଟେ କରିଦେଲି। ବେଳେବେଳେ ଭାବୁଥିଲା କାହିଁକି ଛୁଆ ପିଲା ଜନ୍ମ କଲି, ସେଟା ବି ଗୋଟେ ଲାଇଫ୍ରେ ଗୋଟେ ସମସ୍ୟା ତା'ର, ବେଳେବେଳେ ସେ ନିଜେ ଫିଲ୍ କରୁଥିଲା। ଏବଂ ଏମିତି ଭାବୁଥିଲା ସବୁବେଳେ ଯେ ଜୀବନରେ ସେ ଆଜି ହିଁ ମରିଯିବ, ଏବେ ହିଁ ମରିଯିବ। ତ ଏଇଭଳିଆ ସମସ୍ୟାରେ ବେଳେବେଳେ ତା ଜୀବନରେ ଗୋଟେ ଚାଷୀ ଯେତେବେଳେ ସେ ତା'ର ସବୁଠୁ ବଡ଼ ସମ୍ପତ୍ତି ହେଉଛି ଯେ ତା ଚାଷୀ ବାଡ଼ି, ଯେତେବେଳେ ତା ଚାଷ ଯେତେବେଳେ ଭଲ ହେବ ତାକୁ ସେତେବେଳେ ଖୁସି ଲାଗେ। ତ ଏମିତି ହେଉଥିଲା, କେତେବେଳେ ବେଶୀ ବର୍ଷା ହେଲେ ବି ତା ଚାଷ ନଷ୍ଟ ହେଇଯାଉଥିଲା, କେତେବେଳେ ବର୍ଷା ନ ହେଉଥିଲେ ବି ତା ଚାଷ ନଷ୍ଟ ହେଇଯାଉଥିଲା। ତ ଏଇଭଳିଆ ଟାଇପ୍ର ସମୟରେ ଯେତେବେଳେ ସେ ଅତିବାହିତ କରୁଥିଲା, ଗୋଟେ ଦିନ ଏମିତି ପରିସ୍ଥିତି ଆସିଲା, ସେ ଭାବିଲା ଯେ ଆଜି ହେଉଛି ମୋ ଜୀବନର ଶେଷ ଦିନ ଏବଂ ଆଜି ମୁଁ ଆଉ ବଞ୍ଚିବି ନାହିଁ, ଆଜି ହେଉଛି ମୁଁ ନିଶ୍ଚିତ ମରିଯିବି। ଏଇଭଳିଆ କହି କ'ଣ କଲା, ଘରୁ ବାହାରିକି ପଳେଇଲା। ପଳେଇଲା, ଯେତେବେଳେ ରାସ୍ତାରେ ଯାଉଥିଲା ଯାଉଥିଲା ଯାଉଥିଲା, ଗୋଟେ ବୁଢ଼ା ଗୋଟେ ବୃଦ୍ଧ ଲୋକ ତାକୁ ଦେଖାହେଲା। ଏବଂ ସେ ବୃଦ୍ଧ ଲୋକଟି କ'ଣ ହେଲା, ତାକୁ କହିଲା, ଆରେ ବାବା, ଯାଉଛୁ କୁଆଡ଼େ? ସେ ଏମିତି ଏମିତି କଥା ସବୁ ଶୁଣିଲା, କହିଲା। ଯେହେତୁ ବୃଦ୍ଧ ଲୋକ ଜଣେ ବୟସ୍କ ଲୋକ, ବାପା ବୟସର ଜଣେ ପଚାରୁଛନ୍ତି, ସେ କ'ଣ କଲା, ତା ପ୍ରୋବ୍ଲେମକୁ ତାକୁ କହିଲା। କହିସାରିଲା ପରେ ସେ ପ୍ରୋବ୍ଲେମ୍ ଯେତେବେଳେ ବୁଢ଼ା ଲୋକଟି ଶୁଣି ସାରିଲା, କହିଲା, ଆରେ ଆମ ଗାଁ ପାଖରେ ଜଣେ ଆସିଛନ୍ତି, ଜଣେ ଗୌତମ ବୁଦ୍ଧ ବୋଲି ଜଣେ ବୃଦ୍ଧ ଲୋକ ଆସିଛନ୍ତି, ତୁ ଯାହା ତାଙ୍କୁ କହିବୁ, ସେ ବହୁତ ଲୋକଙ୍କର ବହୁତ ସମସ୍ୟା ସେ ଦୂର କରି ଦେଉଛନ୍ତି। ତ ଏ କଥାଟି ଯେତେବେଳେ ଶୁଣିଲା, ତାକୁ ଭାରି ଖୁସି ଲାଗିଲା। ଏବଂ ଖୁସି ଯେତେବେଳେ ଲାଗିଲା, ସେ କହିଲା, ଗଲା ବହୁତ ଆଶା ବିଶ୍ୱାସ ନେଇ ଯାଇ ଗୌତମ ବୁଦ୍ଧଙ୍କ ପାଖରେ ଯାଇକି ପହଞ୍ଚିଲା। ଯେତେବେଳେ ପହଞ୍ଚିଲା ଯାଇକି ଗୌତମ ବୁଦ୍ଧ, ଗୌତମ ବୁଦ୍ଧ ପଚାରିଲେ, ଆରେ ବାବା, ତୋର କ'ଣ ହେଇଛି କହ। ଯେତେବେଳେ ତାର ଗୋଟେ ପରେ ଗୋଟେ ପରେ ସମସ୍ୟା ସବୁ କହି ଚାଲିଲା, ଗୌତମ ବୁଦ୍ଧ ଶୁଣିଲେ। ଶୁଣିକି ଟିକେ ମୁସ୍କୁରା ଟିକେ ଦେଲେ। ଟିକେ ମୁସ୍କୁରା ମାରି ସାରିଲା ପରେ, ଟିକେ ହସି ସାରିଲା ପରେ, ଟିକେ ସ୍ମାଇଲ୍ ଦେଇ ସାରିଲା ପରେ କହିଲେ ଯେ ବାବା ଦେଖ, ଜୀବନରେ ଏଇ ଯେଉଁ ସମସ୍ୟା ତୁ କହୁଛୁ, ଏ ସମସ୍ୟା ହେଉଛି ସାରା ଦୁନିଆର। ଗୋଟେ ମଣିଷ ଜୀବନରେ 83ଟି ସମସ୍ୟା ଆସିଥାଏ। 83 problems comes in a circular path. ଗୋଟେ ଚକ୍ରରେ କ'ଣ ହୁଏ, ଗୋଟେ ଚକ୍ରକାର ପଥରେ 83ଟି ସମସ୍ୟା ଆସିଥାଏ ଏବଂ ଏଇ 83ଟି ସମସ୍ୟା ତୋତେ ଦେଖିବା ପାଇଁ, ତୋତେ ଫେସ୍ କରିବା ପାଇଁ ହିଁ ପଡ଼ିବ as a member of social. ତୁ ଯେହେତୁ ସମାଜରେ ରହୁଛୁ, ତୋତେ 83ଟା ମେସେଜକୁ ଦେଖିବା ପାଇଁ ପଡ଼ିବ ଏବଂ ତୁ ଦେଖିବୁ, ତାକୁ ଫେସ୍ ହିଁ କରିବୁ। ତ ଇଏ ଯେ କ'ଣ ହେଲା, ଯେତେବେଳେ ଏଇ କଥାଟି ଶୁଣିଲା, ଟିକେ ରାଗିଗଲା। କହିଲେ, ଆପଣଙ୍କ ପ୍ରତି ମୁଁ ଏତେ ବଡ଼ ଆଶା ବିଶ୍ୱାସ ନେଇକି ଆସିଥିଲି, କିନ୍ତୁ ଆପଣ ମୋତେ ସମସ୍ୟାର ସମାଧାନ କହିଲେନି। କହିଲେ ଯେ ତୁ ଜୀବନ ସାରା ଏମିତି ଚକ୍ରାକାରରେ ତୁ କ'ଣ କରିବୁ, ପ୍ରୋବ୍ଲେମକୁ ଫେସ୍ କରିବୁ। ଏଇ କଥାଟି ଯେତେବେଳେ ସେ ଶୁଣିଲା, ତ ସେ କ'ଣ କଲା, ମନେ ମନେ ରାଗିଗଲା ଏବଂ କହିଲା, ଆପଣଙ୍କଠୁ ତ ବହୁତ ଭଲ ହେଉଛି ଆମ ଗାଁର ସେ ପୂଜାରୀ, ଯିଏ କ'ଣ କରିଥିଲା, ମୋ ଘରେ ପୂଜା କରିଥିଲା। ପୂଜା କଲା ପରେ ମୋ ଘରେ ବି କିଛି ଦିନ ପର୍ଯ୍ୟନ୍ତ କ'ଣ ହେଇଥିଲା, ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥିଲା। ତ ଇଏ କହିଲେ, ଠିକ୍ ଅଛି, ତ ସମସ୍ୟା ଯଦି ସମାଧାନ ହେଇଯାଇଥିଲା, ପୁଣି କେଉଁ ପାଇଁ ପ୍ରୋବ୍ଲେମ୍ ଆସିଲା? ତ ସେ କହିଲା ଯେ କିଛି ଦିନ ପାଇଁ ସମସ୍ୟା ସମାଧାନ ହେଇଯାଇଥିଲା ବୋଲି ମୁଁ ଫିଲ୍ କଲି, କିନ୍ତୁ ତାପରେ କ'ଣ ହେଲା, ପୁଣି ସେ ପ୍ରୋବ୍ଲେମ୍ ଆସିଗଲା। ଗୌତମ ବୁଦ୍ଧ ସେଇଠୁ କହିଲେ, କହିଲେ, ଏସବୁ ପ୍ରୋବ୍ଲେମ୍ ହେଉଛି ଚକ୍ରାକାର, ଆସିବ ହିଁ ଆସିବ, ତୁ ଫେସ୍ କରିବୁ ହିଁ କରିବୁ। କିନ୍ତୁ ତୋତେ ସେଇଦିନ ତୁ ପ୍ରୋବ୍ଲେମ୍କୁ ସଲ୍ଭ କରିପାରିବୁ ଯେଉଁଦିନ ତୋର 84 ପ୍ରୋବ୍ଲେମ୍ସ କମ୍ସ। 84 ନମ୍ବର ପ୍ରୋବ୍ଲେମ୍ଟି ଯେତେବେଳେ ଆସିଯାଇଥିବ, ସେଇଦିନ ତୁ ପ୍ରୋବ୍ଲେମ୍କୁ ଫେସ୍ କରି, ମାନେ ପ୍ରୋବ୍ଲେମ୍କୁ ସେଇଦିନ ସଲ୍ଭ କରିବୁ। ଇଏ କହିଲେ, 84 ନମ୍ବର ପ୍ରୋବ୍ଲେମ୍ଟା କ'ଣ? ଯେତେବେଳେ ସେ ଗୌତମ ବୁଦ୍ଧଙ୍କୁ ପଚାରିଲା, ଏ କହିଲେ, ତ ଗୌତମ ବୁଦ୍ଧ ବହୁତ ସୁନ୍ଦର ଭାବେ ଆନ୍ସର୍ ଦେଲେ। ଖୁବ୍ ପ୍ୟାରା କଥା ଗୋଟେ ଶୁଣିବେ ଯେ ଗୌତମ ବୁଦ୍ଧ କହିଲେ ଯେ 84 ନମ୍ବରଟା ହେଉଛି ତୋ ମନ ଭିତରେ ଯେଉଁ ପ୍ରୋବ୍ଲେମ୍କୁ ତୁ ଏତେ ଉଚ୍ଚ ଆସନରେ ରଖିଛୁ, ଏତେ ଉଚ୍ଚ ପଦବୀରେ ତାକୁ ରଖିଛୁ, ଏତେ ସମ୍ମାନର ସହିତ ପାଳି ପୋଷିକି ତାକୁ ଖାଇତେ ପିଇତେ ଦେଇକି ତୋ ମନ ଭିତରେ ଯେଉଁ ରଖୁଛୁ, ସେଇଦିନ ଯେଉଁଦିନ ସେ ପ୍ରୋବ୍ଲେମ୍କୁ ତୋ ହୃଦୟରୁ ତୁ ବାହାରି କରିଦେବୁ, ସେଇଦିନ ଯାଇକି ତୁ ଜୀବନରେ କ'ଣ କରିବୁ, ତିଷ୍ଠି ପାରିବୁ। ଏବଂ ସବୁବେଳେ ପ୍ରୋବ୍ଲେମ୍କୁ କ'ଣ କରିବୁ, ଗୋଟେ ଛୋଟ ପାଉଡ଼ର, ଆଉ ମାର୍କେଟକୁ ଯେମିତି ଗଲାବେଳେ ପାଉଡ଼ର ଲଗେଇକି ଯାଉଛନ୍ତି କ'ଣ ପାଇଁ? ଟିକେ ଚିକ୍କଣ ହେବା ପାଇଁ। ତ କିଛି ସମୟ ଗଲା, ଝାଳ ବୋହିଲା, ପାଉଡ଼ର ପଳେଇଲା, ମେକଅପ୍ ଖରାପ ହେଇଗଲା। ସେଇ ସେମ୍ ଜିନିଷ, ପ୍ରୋବ୍ଲେମ୍କୁ ଆପଣ ଗୋଟେ ଛୋଟ ପାଉଡ଼ର ଟାଇପ୍ର ସବୁବେଳେ ଇମାଜିନ୍ କରନ୍ତୁ। ଲାଇଫ୍ରେ ପ୍ରୋବ୍ଲେମ୍ ଆସିବ, ପୁଣି ଏମିତି ଝାଳ ବୋହିବ, ପ୍ରୋବ୍ଲେମ୍ ପଳେଇ ଯିବ। ଏଇ କଥାଟି କିଏ କହିଲେ? ଗୌତମ ବୁଦ୍ଧ କହିଲେ। ଯେତେବେଳେ ତୁ ଏଇ ପାଉଡ଼ର ଟାଇପ୍ର ତାକୁ ୟୁଜ୍ କରି ଚାଲିଥିବୁ, ତୋ ଜୀବନର ପ୍ରୋବ୍ଲେମ୍ ସଲ୍ଭ କରିଯିବ ଏବଂ ତୁ ଦୁନିଆରେ କ'ଣ ହେବୁ? ଗୋଟେ ଷ୍ଟାବିଲାଇଜ୍ ପର୍ସନ୍ ହେଇପାରିବୁ। ତ ଆମେମାନେ ମଧ୍ୟ ଆମ ଜୀବନରେ ମଧ୍ୟ ସେଭଳିଆ ଟାଇପ୍ର ପ୍ରୋବ୍ଲେମ୍କୁ କ'ଣ କରିବା? ଆମେମାନେ ଦୂରେଇ ପାରିବା। ଫ୍ରେଣ୍ଡସ୍, ଯାହା ହଉ, ମୋ ସହୃଦୟର ସହିତ ଆପଣଙ୍କ ଏବଂ ଆପଣଙ୍କର ପରିବାର ଏବଂ ସାହି ପଡ଼ିଶା ସମସ୍ତଙ୍କୁ ମୁଁ ସହୃଦୟର ସହିତ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସେ ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଏତେ ବଡ଼ ଭଲ ପାଇବା ଯେଉଁ ଆଜି ଦେଇଛନ୍ତି, ଏତେ ଭଲ ପାଇବା, ଆହୁରି ଅଧିକ ଭଲ ପାଇବା ଦିଅନ୍ତୁ ଏବଂ ମୋତେ ଉତ୍ସାହିତ କରନ୍ତୁ ଆପଣଙ୍କ ପାଇଁ ଅଧିକରୁ ଅଧିକ ପରିଶ୍ରମ କରିବା ପାଇଁ। ଯାହା ସମସ୍ତଙ୍କୁ ମୋ ସହୃଦୟରୁ ଆପଣଙ୍କ ପାଇଁ ନିଶ୍ଚିତ ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି, ଆପଣଙ୍କ ପରିବାର ସହିତ ଆମ ପରିବାର, ଆମ ସମାଜରେ ଯେଉଁ ବିପତ୍ତି ଚାଲିଛି, ସିଏ ବି ଦୂର ହେଇଯାଉ। ଯାହା ହଉ, ସମସ୍ତଙ୍କୁ ଦିଲ ସେ ଲଭ୍ you. ଆଜି ଏତେ ଗୁଡ଼ିଏ ମେସେଜ୍ ଆସିଥିଲା, କଲ୍ ଆସିଥିଲା, କିଛି ମେସେଜ୍ର ମୁଁ ରିପ୍ଲାଏ ବି ଦେଇପାରିନି। ଏବେ ଆପଣମାନେ ଭାବିବେନି ଯେ କାହାର ମେସେଜ୍କୁ ମୁଁ ଇଗ୍ନୋର କରିଛି କି କାହାକୁ ମେସେଜ୍କୁ ରିପ୍ଲାଏ ଦେଇଛି। ସମସ୍ତଙ୍କୁ ମୋ ତରଫରୁ ଯେତିକି ସମ୍ଭବ ମୁଁ ସେମିତି ଭାବିବେନି, କାରଣ ଆପଣମାନେ ମୋ ହାର୍ଟ ସହିତ କନେକ୍ଟ। ଆଜି ଯେଉଁ ମୁଁ ଯେଉଁ ଲାଇନ୍ଟି ଟାଣିଛି, ଏ ଲାଇନ୍ରେ ଆପଣମାନେ ହେଉଛନ୍ତି ଗୋଟେ ଗୋଟେ ଡଟ୍। ଆପଣମାନେ ସବୁବେଳେ ମୋ ସହିତ ଜଡ଼ିତ ହେଇକି ଅଛନ୍ତି। ଆପଣମାନେ କେବେ ସେମିତି ଭାବିବେନି ଏବଂ ସମସ୍ତେ ହେଉଛନ୍ତି ଆମେ ହାର୍ଟ ଟୁ ହାର୍ଟ କନେକ୍ସନ୍। ଏଠି କୌଣସି ଏଇ ମୋବାଇଲ୍ ମେସେଜ୍, ଏଇସବୁ ଏଇ ଇଡ଼ିଏଟ୍ ବକ୍ସରେ ଆମେ କନେକ୍ଟ ନାହାନ୍ତି। ମୋବାଇଲ୍ ହେଉଛି ଗୋଟେ ଇଡ଼ିଏଟ୍ ବକ୍ସ। ସେଇ ଇଡ଼ିଏଟ୍ ବକ୍ସରେ ଆମେ କନେକ୍ଟ ନାହାନ୍ତି, ଆମେ ସବୁବେଳେ କନେକ୍ଟ ଅଛନ୍ତି ହାର୍ଟ ଟୁ ହାର୍ଟ। ତ ଏଇ ଜିନିଷକୁ ସବୁବେଳେ ଭାବୁଥିବେ ଏବଂ ଏମିତି ଭଲ ପାଇବା ଦେଇ ଚାଲୁଥିବେ। ଆପଣମାନଙ୍କ ପାଇଁ ବି ମୁଁ ବି ଅଧିକରୁ ଅଧିକ ଯେତେ ଚେଷ୍ଟା କରିବି, ଅଧିକରୁ ଅଧିକ କିଛି ୟା ପରେ କିଛି ନୂଆ କରିବି। Thank you.